ତମେ ବୁଝୁନ ଲକଡାଉନଟା ଚାଲିଛି କେମିତି ଯିବି ତ ଟିକେ ବାଥରୁମକୁ ପଳେଇ ଆସ ଲୋକ କିସ୍ କଲି ଫିଲ୍ କର ମୁଁ ତମ ଓଠକୁ କିସ୍ କଲି ଗୁଡ଼ାକୁ ବସି ଦଉଛ କି କନ୍ଦେଇଲା ଚଳିବ ତମ ପାଇଁ ମୁଁ ତ କୁକୁର ଘୁଅ ବି ଶୁଙ୍ଘିଦେବି ଖାଲି ଟିକେ ପାଖକୁ ପଳେଇ ଆସ ଟିକେ ଖାଲି ପାଖକୁ କିଏ ବେ ଆମ ଘର ଦୁଆର ମାନେ ଏଠି ଚଉଟି କରିଦେବୁ ନହେଲେ ଶୋଇକି କିସ୍ କରିକି ମୁଁ ଏଇ ସିଡ଼ି ବାଡ଼ାଟାକୁ ଚାଟି ସାଇଲୁଣୁ ତୁ କିଏ ବେ ତୁ କିଏ ଆରେ ମୁଁ ମୋର କଥା ହେଲି ତୋର କଣ ଗଲା ତୁ ତ ଭଡ଼ାଟିଆ ମୁଁ ତ ଭଡ଼ାଟିଆ ମୁଁ କଣ ପଇସା ଦଉନି ନା କଣ ମୁଁ ଭଡ଼ା ବେ ତୁ କିଏ ତୁ କଣ ଏମିତି କଥାବାର୍ତ୍ତା କରୁଛୁ ଭଡ଼ାଟିଆ ମୁଁ ଗୋଟେ ଝାଟିଆ ବେ ତୁ କାହାକୁ ଭଡ଼ା ଦଉଛୁ ବେ ମୁଁ ତାକୁ ଭଡ଼ା ଦଉଛି ତମେ କାହାକୁ ଭଡ଼ା ଦଉଛ ଆରେ ତମେ ପୁଣି କାହାକୁ ଭଡ଼ା ଦଉଛ ପଇସାଟା ବଡ଼ କଥା ନୁହଁ ସମ୍ପର୍କଟା ବଡ଼ କଥା। ଚାଲ ଚାଲ